ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ରେକର୍ଡ଼ପତ୍ର ନଥାଇ କିପରି ଚାଲିଛି ଏନ୍ଫର୍କ ଇଂଲିଶ ମିଡ଼ିୟମ ସ୍କୁଲ? କାହା ନିର୍ଦ୍ଦେଶରେ ଚାଲିଛି ଏହି ଶିକ୍ଷାନୁଷ୍ଠାନ? ଶିକ୍ଷାଦାନ ନାଁରେ ଚାଲିଛି କି ବ୍ୟବସାୟ? ସରକାରଙ୍କ ବିନା ଅନୁମତିରେ କିଏ ଓ କିପରି ପ୍ରତିଷ୍ଠା କଲେ ଏହି ଶିକ୍ଷାନୁଷ୍ଠାନ? ଏ ବିଷୟରେ ଗ୍ରାମବାସୀ ଉପରସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କାହିଁକି କରାଯାଉନାହିଁ କାର୍ଯ୍ୟାନୁଷ୍ଠାନ? ଡିଓଙ୍କ ତଦନ୍ତ ରିପୋର୍ଟକୁ ବିଓ କାହିଁକି କରୁଛନ୍ତି ଅଣଦେଖା? ଶିକ୍ଷା ନାଁରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତରେ ଖେଳୁଛନ୍ତି କି ଖେଳ? ଡିଓ 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବା ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜିକୁ 7 ମାସ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରୁନାହାନ୍ତି ବିଓ? ଶିକ୍ଷା ବ୍ୟବସ୍ଥାରେ ଯଦି ଏପରି ଦୁର୍ନୀତିଗ୍ରସ୍ତ ଅଫିସର କାର୍ଯ୍ୟ କରିବେ ତେବେ ପିଲାମାନଙ୍କର ଭାଗ୍ୟ କାହା ହାତରେ ନ୍ୟସ୍ତ ହେବ? ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଗୁରାଣ୍ଡି ପଞ୍ଚାୟତର ଗୁରାଣ୍ଡି ଗ୍ରାମରେ ଆଜିକୁ 1 ବର୍ଷ ହେବ ବେଆଇନ ଭାବେ ଗଢ଼ି ଉଠିଛି ଇଂଲିଶ ମିଡ଼ିୟମ ଏମ୍ପାୱାର୍ଡ ପବ୍ଲିକ ସ୍କୁଲ। ଆଗରୁ ଏହି ପଞ୍ଚାୟତରେ 2 କଲେଜ, 1 ହାଇସ୍କୁଲ, 4 ପ୍ରାଥମିକ ବିଦ୍ୟାଳୟ ସହିତ 6 ଅଙ୍ଗନବାଡ଼ି କେନ୍ଦ୍ର ଓ 6 ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଥିଲା ବେଳେ ଆଉ 1 ଘର ଇଂରାଜୀ ଶିକ୍ଷାନୁଷ୍ଠାନ କିପରି ଗଢ଼ା ହେଲା? ତେବେ ଏହି ସ୍କୁଲ ପ୍ରତିଷ୍ଠା ହେବା ପଛରେ କେଉଁ ବ୍ୟକ୍ତିଙ୍କର ହାତ ରହିଛି ତାହାକୁ ନେଇ ଗୁରାଣ୍ଡି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ଏହି ସ୍କୁଲକୁ ସରକାରଙ୍କ ଶିକ୍ଷା ବିଭାଗ କିପରି ପରମିଶନ ଦେଲେ ତାହାକୁ ନେଇ ଗ୍ରାମବାସୀ ଜାଣିବା ପାଇଁ 30/11/2016 ଗଜପତି ଜିଲ୍ଲାର ଶିକ୍ଷା ଅଧିକାରୀ ଡିଓ, ବିଓ ଓ ବିଡିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ, ଯାହାର ଏକ କପି ଆମେ ଦେଖାଉଛୁ। ଏହି ଅଭିଯୋଗ ପତ୍ରକୁ ଆଧାର କରି ଅତିରିକ୍ତ ଜିଲ୍ଲାପାଳଙ୍କ ଚିଠି ସଂଖ୍ୟା 3352 ଶିକ୍ଷା ବିଭାଗ ଡିଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡିଇଓଙ୍କ ଚିଠି ନମ୍ବର 2763 ଅନୁଯାୟୀ ତାରିଖ 5/4/2017 ଗୋଷାଣୀ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କୁ 7 ଦିନ ମଧ୍ୟରେ ଏହି ଘଟଣାର ତଦନ୍ତ ରିପୋର୍ଟ ଦେବା ପାଇଁ ଦେଇଥିଲେ ନିର୍ଦ୍ଦେଶ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ କଥାକୁ ବେଖାତିର କରିବା ସହ ଆସିଥିବା ଚିଠିକୁ ଦୀର୍ଘ 7 ମାସ ହେଲା ଫାଇଲ ଭିତରେ ଚାପି ଦେଇ ବସିଯାଇଥିଲେ ଗୋଷାଣୀ ବ୍ଲକର ବିଇଓ ଠାକୁର ପ୍ରସାଦ ସିଂ। ବିଇଓ ଠାକୁର ପ୍ରସାଦ ସିଂଙ୍କ ଏପରି କାର୍ଯ୍ୟକଳାପ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରୁଛି ତାଙ୍କର ଦୁର୍ନୀତିର କଳାକାରନାମା ଘଟଣା। ଏ ବେଆଇନ ଘଟଣା ବିଷୟରେ ଗ୍ରାମବାସୀ ଗଣମାଧ୍ୟମକୁ ଅବଗତ କରିଥିଲେ। କିଛି ଗଣମାଧ୍ୟମର ପ୍ରତିନିଧି ଏ ବିଷୟରେ ତଥ୍ୟ ଜାଣିବା ପାଇଁ ଶିକ୍ଷା ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରି ଅଭିଯୋଗର କାରଣ ବିଷୟରେ ପଚାରିଥିଲେ, ହେଲେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅଧିକାରୀ। ଏ ସମସ୍ତ ଘଟଣା ବିଷୟରେ ଗଣମାଧ୍ୟମ ବ୍ୟକ୍ତିମାନେ ଜାଣିବାକୁ ପାଇଲେ ଯେ ଉକ୍ତ ସ୍କୁଲଟି ସମ୍ପୂର୍ଣ୍ଣ ବେଆଇନ ଭାବେ ଚାଲିଥିବାର ତା ଉପରେ ଏ ବିଷୟରେ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। ଏହାକୁ ଆଧାର କରି ଆମ ପ୍ରତିନିଧି ଏ ସ୍କୁଲ ବେଆଇନ କାର୍ଯ୍ୟକାରୀ ହେଉଥିବାର ରିପୋର୍ଟ ମେଟ୍ରୋ ଟିଭିରେ 13 ଅଗଷ୍ଟ ଓ 21 ଅକ୍ଟୋବର 2-2 ଥର ପ୍ରସାରଣ କରିଥିଲେ, ଯାହାର କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଥାନାର ଆଇଆଇସି ସୂଚନା ଦେବା ଅନୁସାରେ ଡିଇଓ ଓ ବିଇଓଙ୍କୁ ଚିଠି ମାଧ୍ୟମରେ ଏମ୍ପାୱାର ପବ୍ଲିକ ସ୍କୁଲ ଘରୋଇ ଶିକ୍ଷା ଅନୁଷ୍ଠାନକୁ ଓଡ଼ିଶା ସରକାର ଓ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଦିଆଯାଇଥିବା ସ୍ୱୀକୃତି ପ୍ରମାଣପତ୍ର ମଗାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶିକ୍ଷା ବିଭାଗର ଡିଇଓ ଓ ବିଇଓଙ୍କ ତରଫରୁ କୌଣସି ସୂଚନା ମିଳିନାହିଁ। ନିଶ୍ଚିତ ଭାବରେ ଗୋଟେ ମାନେ ଶିକ୍ଷାନୁଷ୍ଠାନ ଗୋଟେ ଘରୋଇ ଅନୁଷ୍ଠାନ ଯୋଉଟା ଚାଲିଛି, ଯାହା ବେଆଇନ, ଯାହାକି ଆମର ଗଭର୍ଣ୍ଣମେଣ୍ଟ ମାନେ ଇଏ ଆପ୍ଲିକେସନ ହେଇନି, ଯେତେବେଳେ ଆମର ଡିଓ ପରମିଶନ ଦେଇନାହାନ୍ତି ବୋଲି କହୁଛନ୍ତି, ଯାହା ରିପୋର୍ଟରୁ ଜଣାପଡ଼ିଛି, ତାହା ଗୋଟେ ମାନେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହାକି ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି, ହେଲା, ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବାର ସମ୍ଭାବନା ରହିଛି। ସେଥିପାଇଁ ତୁରନ୍ତ ତାହାକୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ମାନେ ଜନପ୍ରତିନିଧି ଥ୍ରୁରୁ ଆମେ ମଧ୍ୟ ଚେଷ୍ଟା କରିବୁ, ଦାୟୀ ରହିବେ ନିଶ୍ଚିତ ଭାବରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବ। ହୁଏତ ଏଥିରେ ମାନେ ପ୍ରଶାସନ ହୁଏତ ଟିକେ ବିଳମ୍ବରେ ଜାଣିଥାଇପାରନ୍ତି, ପ୍ରଶାସନଙ୍କର ପାଖରେ ହୁଏତ ଆଗରୁ ମାନେ ରିପୋର୍ଟ ନଥାଇପାରେ, କିନ୍ତୁ ଏବେ ଯଦି ସେମାନେ ଜାଣିଛନ୍ତି, ସେମାନଙ୍କ ପାଖରେ ତଥ୍ୟ ଅଛି, ତାହେଲେ ସେମାନେ ଏହାର ତଦନ୍ତ କରିକି ନିଶ୍ଚିତ ଭାବରେ ତାକୁ ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆମ ଥ୍ରୁରୁ ମଧ୍ୟ ଆମେ ଚାପ ପକେଇବୁ ସରକାରଙ୍କ ଉପରେ, କିମ୍ବା ଆମର ଡିଓ ସାର୍ଙ୍କ ଉପରେ, କି ଆମର ଶିକ୍ଷା ବିଭାଗ ଉପରେ ଆମେ ଚାପ ପକେଇବୁ କି ଏଭଳିଆ ଗୋଟେ ବେଆଇନ ଅନୁଷ୍ଠାନକୁ ବନ୍ଦ କରିଦିଅ। ଆଜିକୁ 7 ମାସ ବିତି ଯାଇଥିଲେ ମଧ୍ୟ
ବିଭାଗୀୟ ଅଧିକାରୀ ତଦନ୍ତ କରାଯାଉଛି ବୋଲି କହି ଘଟଣାକୁ ଚପାଇ ଦେଇଛନ୍ତି। ଏହି ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ବିଷୟରେ ମତାମତ ଲୋଡ଼ିଥିଲେ ଆମ ପ୍ରତିନିଧି ଗୋଷାଣୀ ବିଓଙ୍କର। କ'ଣ କହୁଛନ୍ତି ବିଓ, ଆସନ୍ତୁ ଶୁଣିବା। ଆପଣ ଯେଉଁ କହୁଛନ୍ତି ଏମ୍ପାୟର ସ୍କୁଲ ମୁରାଣ୍ଡି ଅଞ୍ଚଳରେ ସିଦ୍ଧରେ ଗଠନ ହେଇଛି, ସେଇଟା ଆମର ଡି ଅଫିସକୁ ମଧ୍ୟ ସେ ଇନଫର୍ମେସନ୍ କରିଛନ୍ତି। ଡି ଅଫିସଙ୍କର ଇନଫର୍ମେସନ୍ ଅନୁସାରେ ତାକୁ ଆମେ ଏମ୍ପାୟର କୁ ଡି ଓ ସାର୍କୁ ଆମେ ଗଠନ ଦେଇଛୁ। କେବେ ଦେଲେ? ଦୁଇ ମାସ ସେଇଟା ଆମେ ତାର ଇନକ୍ୱାରି କରି ଆମେ ପ୍ରତ୍ୟେକ ଥର ଇନକ୍ୱାରି ସବୁ ଡିଓ ସାର୍ଙ୍କୁ ଆମେ ଦେଇସାରିଲୁ, ଡିଓ ସାର୍ଙ୍କୁ ଗଣି ଦେଇଛୁ। ଆଉ ସେଟା ଡିଓ ସାର୍ଙ୍କର ନିର୍ଭର କରେ, ଡିଷ୍ଟ୍ରିକ୍ଟ ଲେଭେଲ ସେ ତାଙ୍କର ଟ୍ରିଟମେଣ୍ଟ ଦେବେ କି କ'ଣ କରିବେ ସେ ଆମର ଇନକ୍ୱାରି କରି ଦେବା। ବିଓ ଠାକୁର ପ୍ରସାଦ ସିଂ ଏହି ଘଟଣାକୁ ଜାଣିଶୁଣି ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଡିଓ ଲିଖିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲା ବେଳେ ବିଓ କାହିଁକି ଏହାର ତଦନ୍ତ କରୁନାହାନ୍ତି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମ୍ପାୟର ପବ୍ଲିକ ସ୍କୁଲ ଉପରେ ଯେତେବେଳେ ଅଭିଯୋଗ ଆସିଛି ସେ ସମୟରେ ଇମିଡିଏଟଲି ଆମେ ବିଓଙ୍କୁ ଆମେ ଚିଠି କରି ତାଙ୍କୁ ଦେଇଛୁ ଏନକ୍ୱାରି କରିବା ପାଇଁ, ଏବଂ ମୁଁ ମଧ୍ୟ ତାଙ୍କୁ ପର୍ସନାଲି ଏହି ବିଷୟରେ ପ୍ରେଜ କରିଛି। ଏବଂ ତାଙ୍କର ଡାଟା ସେ ସ୍କୁଲ ହେଡ଼ମାଷ୍ଟର ମଧ୍ୟ ଆସିଥିଲେ, ସେ ଡାଟା ତାଙ୍କର ଯାହା ଯାହା ସ୍କୁଲର ରେକର୍ଡ଼ସ ଅଛି ଆମକୁ ମଧ୍ୟ ଦେଇଛନ୍ତି। ତେବେ ବିଓ ପାଖରୁ ଆମେ ଯେହେତୁ ନିର୍ଦ୍ଦିଷ୍ଟ କୌଣସି ଆମେ ରିପୋର୍ଟ ପାଇନୁ ସେଥିପାଇଁ ଆମେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନୁ। ଏବଂ ତାଙ୍କର ଏନକ୍ୱାରି ରିପୋର୍ଟ ପାଇଲା ପରେ ବିଓଙ୍କର ଡେଫିନେଟଲି ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏବଂ ଯାହା ବିଧିବଦ୍ଧ ସରକାରୀ ଆଇନ ମୁତାବକ ନିଶ୍ଚିତ ଭାବରେ ସେ ସ୍କୁଲ ଯଦି ଇଲିଗାଲି ସେ କରୁଥିବ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରାଯିବ। ଏଟା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା କଥା, କାହିଁକି ଏଭଳି ଭାବରେ ହେଉନି। ଶିକ୍ଷା ବିଭାଗ ଠିକ୍ ଭାବରେ ଚାଲିଛି ଏବଂ ସବୁବେଳେ ଗୋଟେ ଆଇନଟି ବଡ଼, ଏବଂ ଆଇନ ମୁତାବକ ଆମେ ସମସ୍ତେ କାମ କରିଥାଉ। ଅଭିଯୋଗ ପାଇଲା ପରେ ଆମେ ବିଓଙ୍କୁ ଇମିଡିଏଟଲି ଆମେ ଦେଇଛୁ ଏନକ୍ୱାରି କରିବା ପାଇଁ, ଏବଂ ସେ ବିଧିବଦ୍ଧ ଭାବେ ଏନକ୍ୱାରି କଲା ପରେ ଆଉ ଆମେ ଆମକୁ ରିପୋର୍ଟ ଦେବେ, ଦେଲା ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ସେ ସ୍କୁଲ ହେଡ଼ମାଷ୍ଟର ମଧ୍ୟ ଡକେଇକି ମୁଁ କଥାବାର୍ତ୍ତା ହେଇଥିଲି, ତାଙ୍କୁ ବୁଝିଥିଲି, ଏବଂ ସେ ମଧ୍ୟ ତାଙ୍କର ଜେରସ୍କପି ରେକର୍ଡ଼ ଦେଇଛନ୍ତି। ତେବେ ରିପୋର୍ଟ ଯେହେତୁ ଏନକ୍ୱାରି ରିପୋର୍ଟ ପାଇନି ମୁଁ ବିଓଙ୍କର, ପାଇଲା ପରେ ମୁଁ ନିଶ୍ଚିତ ଭାବରେ ତା'ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତଦନ୍ତଟା ମୁଁ ବିଓଙ୍କୁ କହିବି ଏକ୍ସପ୍ଲେନ୍ କରିକି ସେ ଶୀଘ୍ର ରିପୋର୍ଟ ଦିଅନ୍ତୁ ବୋଲି ମୁଁ ନିଶ୍ଚୟ କେତେ ଦିନ ଏକ୍ଜାକ୍ଟଲି କେତେ ତାଙ୍କୁ କହିବି, ଏକ୍ଜାକ୍ଟଲି ଏଜ୍ ପସିବୁଲ ଯେତେ ଶୀଘ୍ର ହେଇପାରେ ତାଙ୍କୁ କହିବି ମୋ ସେ ରିପୋର୍ଟ ଦିଅନ୍ତୁ ବୋଲି। ସେଟା ଆପଣମାନେ ଜାଣିଥିବେ ଯେ ଡିଷ୍ଟ୍ରିକ୍ଟର ଅଥରିଟି କିଏ, ସେଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେ ବିଷୟରେ ମୁଁ କହିବା ଆବଶ୍ୟକ ନାହିଁ। ତେବେ ଯେହେତୁ ଏନକ୍ୱାରିରେ ସାମାନ୍ୟ ବିଳମ୍ବ ଘଟିଛି, ମୁଁ ବିଓଙ୍କୁ କହିବି ଆଜି ନିଶ୍ଚିତ ଭାବରେ ସେ ଯେତେ ଶୀଘ୍ର ହେଇପାରେ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ଆମେ ଯାହା ଉଚିତ ଆମର ଆଇନ ଅନୁଯାୟୀ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଉଚ୍ଚପଦସ୍ଥ ଅଧିକାରୀଙ୍କ କଥାକୁ ବେଖାତିର କରୁଥିବା ବିଓ ଠାକୁର ପ୍ରସାଦ ସିଂଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ଅଧିକାରୀ ସେ ବିଷୟରେ ଆସନ୍ତୁ ଶୁଣିବା। ତେବେ ଏହି ଘଟଣାର ତଦନ୍ତର ଗତି କେଉଁଆଡ଼େ ଯାଉଛି ତା ଉପରେ ନଜର ରଖିଛି ମେଟ୍ରୋ ଟିଭି। ଗଜପତିରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।